ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ କେସ୍ ରୁଜୁ ହେଇଛି। କାଲିଠୁ ମା ପାର୍ବତୀ ଶ୍ରୀକ୍ଷେତ୍ରରୁ ଚୋରି ହେଇଯାଇଛନ୍ତି। ଆସନ୍ତୁ ଜାଣିବା ପୁରା ଘଟଣାଟି କଣ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କନ୍ୟା ଚୋରି ନୀତି ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା। ଆପଣମାନେ ଜାଣିଛନ୍ତି, ଆମ ଶ୍ରୀକ୍ଷେତ୍ରର ପଞ୍ଚମହାଦେବେ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ନୀଳକଣ୍ଠ, ଶ୍ରୀ ଜମ୍ବେଶ୍ୱର, ଏମାନେ ମହାପ୍ରଭୁଙ୍କ ସହିତ ଲୀଳାଖେଳା କରିବା ପାଇଁ ଶ୍ରୀମନ୍ଦିରରେ ଦକ୍ଷିଣ କରି ବିରାଜମାନ କରିଥାନ୍ତି ଏବଂ ସେମାନଙ୍କର ପତ୍ନୀ ଅର୍ଥାତ୍ ମା ପାର୍ବତୀ ସେମାନଙ୍କର ସେବାୟତ ମାନଙ୍କ ଘରେ କନ୍ୟା ରୂପରେ ରହିଥାନ୍ତି। ଶୀତଳ ଷଷ୍ଠୀର ପୂର୍ବ ଦିନ ଆମ ମହାଦେବେ ନିଜ ମନ୍ଦିରକୁ ବିରାଜମାନ କରନ୍ତି। ସେଠାରେ ନିଜର ବନକ ଲାଗି ଯଥା ନିଜର ଶ୍ରୀମୁଖ ଶୃଙ୍ଗାର କରି ଯାଇଥାନ୍ତି ସମସ୍ତ ସାଇ ଗୁଡିକୁ, ଯୋଉ ଯୋଉ ସାଇରେ ନିଜର ପତ୍ନୀ ଅଛନ୍ତି, ଏବଂ ସେ ସେବାୟତଙ୍କ ଘରୁ କନ୍ୟା ରୂପୀ ମା ପାର୍ବତୀଙ୍କୁ ଚୋରି କରି ଆଣିଥାନ୍ତି। ଏବଂ ତା ପର ଦିନ ଅର୍ଥାତ୍ ଶୀତଳ ଷଷ୍ଠୀ ଦିନ ମହାଦେବଙ୍କର ମା ପାର୍ବତୀଙ୍କ ସହିତ ବିବାହ ଅର୍ଥାତ୍ ପାଣି ଗ୍ରହଣ ହୋଇଥାଏ। ଶ୍ରୀକ୍ଷେତ୍ରରେ ମହା ଆଡମ୍ବର ସହିତ ଏ ପର୍ବକୁ ପାଳନ କରାଯାଏ ଏବଂ ତା ପରଦିନ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ହୋଇଥାଏ। ଅର୍ଥାତ୍ ସେଦିନ ସେ ମା ପାର୍ବତୀଙ୍କୁ ନେଇ ସାଇ ସାଇ, ଘର ଘର ଏବଂ ବିଭିନ୍ନ ନଗର ପରିକ୍ରମା କରିଥାନ୍ତି। ବାଟରେ ପଙ୍କ୍ତି ଭୋଗ ଗାଇଥାନ୍ତି ଏବଂ ପରିଶେଷରେ ଶ୍ରୀମନ୍ଦିରକୁ ଲେଉଟି ଆସିଥାନ୍ତି ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ଦର୍ଶକ ବନ୍ଧୁ, ଅନନ୍ୟ ଆମ ଶ୍ରୀକ୍ଷେତ୍ର, ଅନନ୍ୟ ଆମ ଶ୍ରୀକ୍ଷେତ୍ରର ପରମ୍ପରା। ମହାପ୍ରଭୁଙ୍କର ଏଇ କନ୍ୟା ଚୋରି ନୀତି ଆପଣ ଆଉ କୋଉଠି ପାଇବେନି। ଅନ୍ୟ ଶୈବ କ୍ଷେତ୍ରରେ ମଧ୍ୟ ପାଇବେ ନାହିଁ, କେବଳ ପାଇବେ ଶ୍ରୀକ୍ଷେତ୍ରରେ। ବଞ୍ଚି ରହୁ ଆମ ଶ୍ରୀକ୍ଷେତ୍ର, ବଞ୍ଚି ରହୁ ଆମ ପରମ୍ପରା। ଜୟ ଜଗନ୍ନାଥ।